ଆଜି ଥିଲା ସଣ୍ଡେ, ସେଥିପାଇଁ ସକାଳ ବ୍ରେକଫାଷ୍ଟରେ ବନେଇ ନେଇଥିଲି ପୁରୀ ସହିତ ଛୋଲେ ତରକାରୀ। ୟାକୁ ଖାଇକି ଆସିଯାଇଥିଲା ମଜା। ତାପରେ ଆମେ ବାହାରି ଯାଇଥିଲୁ ମଟନ୍ ଆଣି। ମଟନ୍ ନେଇକି ଫେରିଲା ବେଳେ ନଜର ପଡ଼ିଗଲା ଆଖୁ ରସ ଉପରେ। ତ ଦୁଇ ଜଣ ଯାକ ଗୋଟେ ଗୋଟେ ଗ୍ଲାସ୍ ଆଖୁ ରସ ପିଇ ଦେଇଥିଲୁ। ପିଇକି ମନକୁ ପୁରା ଶାନ୍ତି ମିଳିଗଲା। ତାପରେ ବାହାରି ପଡ଼ିଲୁ ଘରକୁ। ଘରକୁ ଫେରିଲା ବେଳେ ମନେ ପଡ଼ିଲା କି ମଟନ୍ ହେଉଛି ତ ଖାଇସାରିଲା ପରେ ନିହାତି ସ୍ପ୍ରାଇଟ୍ ଦରକାର ପଡ଼ିବ। ତ ରାସ୍ତାରୁ ନେଇଗଲୁ ସ୍ପ୍ରାଇଟ୍ କିଣି। ଘରେ ପହଞ୍ଚି ମଟନ୍କୁ ସଫା କରି ତାକୁ ଭଲସେ କଷି ନେଇଥିଲି। ଏ ଭିତରେ ହଜବେଣ୍ଡ ଆସି କହିଲେ କି ଆରେ, ମୋର ଅଫିସରୁ ଫୋନ୍ ଆସିଲାଣି, ତମେ ଏକୁଟିଆ ଲଞ୍ଚ କରିଦେବ, ମୁଁ ଆଜି ବାହାରେ ଲଞ୍ଚ କରିବି। ତ ମନ ଟିକେ ଦୁଃଖ ହେଇଗଲା, କାହିଁକି ନା ଏକାଠି ଖାଇଲେ ଖାଇବାର ଟେଷ୍ଟ ଆହୁରି ବଢ଼ିଯାଏ। ତ ଏଇ ଭିତରେ ରେଡ଼ି ହେଇଯାଇଥିଲା ଉଷୁନା ଭାତ, ମଟନ୍ ତରକାରୀ ଆଉ ପାମ୍ପଡ଼। ତ ମଟନ୍ର ଟେଷ୍ଟ ତ ପୁରା ଏକ ନମ୍ବର ଥିଲା। ଖାଇକି ପୁରା ମସ୍ତ ଲାଗିଲା। ପୁରା ସ୍ପାଇସି ଫ୍ଲେଭର୍ ହେଇଥିଲା। ତା ଝୋଳକୁ ପୁରା ହାପୁରିକି ଖାଇଲେ କ'ଣ ଟେଷ୍ଟ ଲାଗୁଥିଲା! ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ।